मुई जेतेबेले पाठ पढ़ुଥିଲି ସେତେବେଳେ ମୁଇଁ ଭାବୁଥିଲି ମୁଇଁ ଗୋଟେ ଡାକ୍ତରାଣୀ ହେବି କିନ୍ତୁ ମୁଇଁ ଏମିତି ପାଠ ପଢିଲି ଯେ ମୁଇଁ ଗୋଟେ ନର୍ସିଆଣୀ ବି ହେଇ ପାରିଲିନି। ସେଠୁ ମୁଇଁ ଭାବିଲି ମୁଇଁ ଗୋଟେ ଟେଲର ବାଲି ହେଲେ ହେଇଯାଇ ସେଇ ତ ଏକା କାମ ଡାକ୍ତର ମାନେ ଆମର ବଡି ଉପରେ ଏକ୍ସପେରିମେଣ୍ଟ କରୁଛନ୍ ମୁଇଁ ଆମର ପିନ୍ଧବାର କପड़ा ଉପରେ ଏକ୍ସପେରିମେଣ୍ଟ କରିବି। ଡାକ୍ତରାଣୀ ନାଇଁ ହେଇ ପାରିଲେ ଯେ କିସ ହେଲା ମୁଇଁ କିନ୍ତୁ ଇନା ଦୁଇଟା ବଡ ବଡ ଅଫିସର ପୋଷ୍ଟ ରେ ଅଛଇ କେମିତି ମୁଇଁ କହୁଛି ଆସ୍ତା ହେଲା ମୁଇଁ ଗୋଟେ ଡାକ୍ତର ପୋଷ୍ଟ ରେ ଅଛଇ ନା ଡାକ୍ତର ମାନେ ବି ତ ଏଠି ସେଠି ଦାଗ ଦେଇ ବୁଲନ୍ ସେଠୁ ଏଠି ଟା କାଟି ନେଇ କରି ସେଠି ଲଗାନ୍ ସେଠି ଟା କାଟି ନେଇ କରି ଏଠି ଲଗାନ୍ ସେଇନି ତ काम टेलर वाली मान भी ସେଇଆ ଭାବିଲି ତାଙ୍କର ବି ତ ଛୁରୀ କଇଁଚି ସୂତା ଛୁଞ୍ଚି ଦରକାର ହଉଛି ଆମର ବି ଦରକାର ହେଆ ଡାକ୍ତର ମାନଙ୍କର ଯେମିତି ଟିକେ ଏପଟ ସେପଟ ଦାଗରେ ହେଇଛି ହେଲେ ମଣିଷ ଖତମ ସେଇମିତି ଆମର ବି ଯଦି ଟିକେ ଏପଟ ସେପଟ ହେଇଛି ହେଲେ କପड़ा ଆମର ଖତମ ସେଇମିତି ମନେ ମନେ ଭାବିଲେ ବି ତ ମୁଇଁ ଗୋଟେ टेलर वाली ହେଇଗଲି। ଆଉ ଦ୍ୱିତୀୟ ଅଫିସର ଟା କେମିତି ହେଲି ଶୁଣୁ ଆମର ଆଜି ବ୍ଲାଉଜ ଟା କରିଛ ନା ଗो ନାଇଁ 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 12 ତାରିଖ ଆସ ଆଜି ହେଇ ନାଇଁ ଆଜି ଆମର ଡ୍ରେସ ଟା କରିଛ ନା ଗो ନାଇଁ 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 15 ତାରିଖ ଆସ ମୁଇଁ ଆଜି ବଜାର ଯିବି ମୁଇଁ ଆଜି ଭୋଜି ଖାଇଯିବି ଏମିତି କହି କହି ତ ଡେଟ୍ ଘୁଞ୍ଚେଇ ଚାଲବୁ ଆଉ ସେଇ ତ ଜଜ୍ ମାନେ ବି ତ ସେଇ ତାରିଖ କେ ଘୁଞ୍ଚେଇ ଚାଲନ୍ ସେଇ ମୁଇଁ ବି ତ ତାରିଖ କେ ଘୁଞ୍ଚେଇ ଚାଲନ୍ ସେଇପାଇଁ ମୁଇଁ କହୁଛି ଯେତେ ଦୁନିଆରେ ଟେଲର ବାଲି ଅଛ ସମସ୍ତେ ଗୋଟେ ଗୋଟେ ଅଫିସର बड़ बड़ अफसर रे अच्छा ସେଥିପାଇଁ କେହି ମନ ଦୁଃଖ କର ନାହିଁ ଆରାମ ସେ କାମ ଉପରେ ଫୋକସ କର ଆରାମ ସେ କାମ କର କେହି ମନ ଦୁଃଖ କର ନାହିଁ ଯେ ମୁଇଁ ଗୋଟେ